ଯେଉଁ ଘରେ ଜନ୍ମ ହୋଇଥାନ୍ତି ଝିଅ ଜନ୍ମ ପାଇଁ କେମିତି ଘର ବାଛିଥାନ୍ତି ଭଗବାନ। ଏହାକୁ ନେଇ କଣ କହୁଛି ଶାସ୍ତ୍ର। ଶାସ୍ତ୍ର ଅନୁସାରେ ଯେଉଁ ଲୋକମାନେ ପୂର୍ବ ଜନ୍ମରେ ପୁଣ୍ୟ କାମ କରିଥାନ୍ତି ସେମାନଙ୍କୁ ଏହି ଜନ୍ମରେ ଝିଅ ସନ୍ତାନ ପ୍ରାପ୍ତ ହୋଇଥାଏ। ଯେଉଁ ଘରେ ଝିଅ ଜନ୍ମ ହୋଇଥାନ୍ତି ସେହି ଘର ସ୍ୱର୍ଗ ପାଲଟି ଯାଇଥାଏ। କାରଣ ପୁରୁଷ କେବଳ ଗୋଟାଏ କୂଳକୁ ଆଗକୁ ନେଇକି ଯାଇଥାଏ, ମାତ୍ର ଝିଅ ଦୁଇ କୂଳକୁ ଆଗେଇଥାଏ। ବିବାହ ପୂର୍ବରୁ ଝିଅ ହୋଇ ବାପା ମାଙ୍କର ଦାୟିତ୍ୱ ନେଇଥାଏ ଓ ବିବାହ ପରେ ବୋହୂ ହୋଇ ସମସ୍ତ କର୍ତ୍ତବ୍ୟକୁ ତୁଲାଇଥାଏ। କୁହାଯାଏ ଯେ ଝିଅମାନେ ପିଣ୍ଡ ଦାନ କରିପାରିବେ ନାହିଁ, ମାତ୍ର ଏହା ଭୁଲ। କାରଣ ରାମାୟଣରେ ବର୍ଣ୍ଣନା କରାଯାଇଛି ଯେ ଯେବେ ରାଜା ଦଶରଥଙ୍କ ମୃତ୍ୟୁ ହୋଇଥିଲା ସେହି ସମୟରେ ତାଙ୍କ ବୋହୂ ମାତା ସୀତା ତାଙ୍କ ପିଣ୍ଡ ଦାନ କରିଥିଲେ ଓ ସେ ମୁକ୍ତି ପ୍ରାପ୍ତ କରିଥିଲେ। ଏହା ବ୍ୟତୀତ ପ୍ରାଚୀନ ଶାସ୍ତ୍ରରେ ଲେଖାଯାଇଛି ଯେ ଝିଅମାନେ ପିତାମାତାଙ୍କ ପିଣ୍ଡ ଦାନ କରିପାରିବେ। ଯେଉଁ ଘରେ ଝିଅ ଜନ୍ମ ହୋଇଥାନ୍ତି ସେହି ଘରର ଲୋକମାନେ ଚିନ୍ତା କରିଥାନ୍ତି କି ଝିଅ ପିଲାମାନଙ୍କୁ ଅଧିକ ପାଠ ପଢାଇବା କଥା ନୁହେଁ, ସେମାନଙ୍କୁ ଶୀଘ୍ର ବିବାହ କରି ପଠାଇଦେବା ଉଚିତ। ମାତ୍ର ଏହା କରିବା ଦ୍ୱାରା ଆପଣ ସେହି ଝିଅର ଭବିଷ୍ୟତକୁ ଅନ୍ଧକାର କରିଥାନ୍ତି। ଝିଅମାନଙ୍କୁ ମା ଲକ୍ଷ୍ମୀଙ୍କ ସ୍ୱରୂପ ମାନାଯାଇଥାଏ ଓ ମା ଲକ୍ଷ୍ମୀ ସେହି ଘରେ ଆସିଥାନ୍ତି ଯେଉଁ ଘରେ ଝିଅମାନଙ୍କୁ ପାଳିବାର କ୍ଷମତା ରଖିଥାନ୍ତି। ଝିଅମାନେ ସର୍ବଦା ଉଭୟ ପରିବାର ପାଇଁ ଚିନ୍ତା କରିଥାନ୍ତି। ଝିଅ ତ ପିତାମାତାଙ୍କୁ କେବେ ଭୁଲନ୍ତି ନାହିଁ, ତାଙ୍କ ପାଇଁ ଚିନ୍ତା କରିଥାଏ ଓ ସମୟ ଆସିଲେ ତାଙ୍କ ଭାରକୁ ବହନ କରିବାର କ୍ଷମତା ମଧ୍ୟ ରଖେ। ଝିଅମାନେ ସର୍ବଦା ଉଭୟ ପରିବାର ପାଇଁ ଚିନ୍ତା କରିଥାନ୍ତି। ଝିଅ ତ ପିତାମାତାଙ୍କୁ କେବେ ଭୁଲି ନଥାଏ, ତାଙ୍କ ପାଇଁ ଚିନ୍ତା କରିଥାଏ ଓ ସମୟ ଆସିଲେ ତାଙ୍କ ଭାରକୁ ବହନ କରିବାର କ୍ଷମତା ମଧ୍ୟ ରଖିଥାନ୍ତି। ଝିଅ କେବେ ତାଙ୍କ ପଇସାର ଆଶା ରଖେ ନାହିଁ, କେବଳ ସମ୍ମାନ ପ୍ରେମର ଉପେକ୍ଷା କରେ। ଗରୁଡ଼ ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ଯେଉଁ ପୁରୁଷ ସ୍ତ୍ରୀ ଭଳି ଆଚରଣ କରିଥାଏ ସେ ଆର ଜନ୍ମରେ ଝିଅ ହୋଇ ଜନ୍ମ ନେଇଥାଏ। ଯଦି କେହି ଅନ୍ତିମ ସମୟରେ ସ୍ତ୍ରୀକୁ ସ୍ମରଣ କରି ମୃତ୍ୟୁବରଣ କରେ ସେ ମଧ୍ୟ ଝିଅ ହୋଇ ଜନ୍ମ